ଶହୀଦ ନଗର ଥାନାରେ ଗୋଟେ ରିପୋର୍ଟ ହେଇଛି ଯେ ଆମର ଜଣେ ସବ୍ ଇନ୍ସପେକ୍ଟର ଯେ କି ମହିଳା ପୋଲିସ ଷ୍ଟେସନରେ କାମ କରୁଛନ୍ତି, ସେ ରାତି ଡ୍ୟୁଟିକୁ ଫେରୁଥିଲେ, ସେ ସମୟରେ ଯେବେ ସେ ଆରରେ ଡ୍ୟୁଟି ସେ ରହୁଛନ୍ତି ଯାଉଥିଲେ, ସେଇ ସମୟରେ ରାସ୍ତା ଦିଆଣିବାକୁ ନେଇକି ଆଉ ଗୋଟେ ଗାଡ଼ିର ଚାଳକଙ୍କ ସାଙ୍ଗରେ ତାଙ୍କର କିଛି ଆର୍ଗ୍ୟୁମେଣ୍ଟ ହେଇଛି, ଆଉ ତାପରେ ସେ ଯେବେ ସେଠୁ ଯାଉଥିଲେ ସେ ନୋଟିସ୍ କରିଛନ୍ତି କି ସେ ଯୋଉ ଗାଡ଼ିର ଚାଳକ ଅଛନ୍ତି ସେ ଫେରିକି ତାଙ୍କୁ ଫଲୋ କରୁଛନ୍ତି, ଅର୍ ଫଲୋ କରିକି ସେ ଆର ପର୍ଯ୍ୟନ୍ତ ଆସିଲେ, ତାପରେ ସେ ଆରରୁ ଯେବେ ସେ ଏଣ୍ଟ୍ରି କରିଗଲେ ସେଠୁ ସେମାନେ ଫେରି ଯାଇଛନ୍ତି। ଇଏ ବିଷୟରେ ସେ ମହିଳା ସବ୍ ଇନ୍ସପେକ୍ଟର ଆସିକି ଶହୀଦନଗର ପୋଲିସ ଷ୍ଟେସନରେ ଆମକୁ ଜଣାଇଛନ୍ତି, ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଶହୀଦନଗର ପୋଲିସ ଷ୍ଟେସନରେ, ଆଉ ଗାଡ଼ିର ଡିସ୍କ୍ରିପ୍ସନ୍ ସେ ଆମକୁ ଦେଇଛନ୍ତି, ସେ ଗାଡ଼ିର ଡିସ୍କ୍ରିପ୍ସନ୍କୁ ଆମେ ସିସିଟିଭି କ୍ୟାମେରା ସବୁ ଚେକ୍ କରୁଛୁ, ତାଙ୍କର ଯେଉଁ ମୁଭମେଣ୍ଟ ହେଇଛି ସେଟା ସବୁ ଚେକ୍ କରୁଛୁ, ଅର୍ କିଛି ଲୋକ ଅଛନ୍ତି ଯେଉଁମାନେ କି ସନ୍ଦିଗ୍ଧ ଅଛନ୍ତି ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ଖୋଜା ହେଉଛି, ଅର୍ ଅତି ଶୀଘ୍ର ଆମେ ଏଇ କେସ୍କୁ ଡିଟେକ୍ଟ କରିବୁ। ଆଉ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇଦେବାକୁ ଚାହିଁବି କି ଏମିତି ସବୁ ଇନ୍ସିଡେଣ୍ଟ ଯୋଉକି ମହିଳା ମାନଙ୍କର ସୁରକ୍ଷାକୁ ନେଇକି ଯୋଉ କେସେସ୍ ହେଉଛି ତାକୁ ନେଇକି ଭୁବନେଶ୍ୱର ପୋଲିସ ବହୁତ ସେନ୍ସିଟିଭ ଅଛି, ଆଉ ଏମିତି ସବୁ କେସେସ୍କୁ ଆମେ ବହୁତ ସେନ୍ସିଟିଭରେ ସେ ଦେଖୁଛୁ, ଆଉ ପ୍ରାୟୋରିଟି ସେ ଦେଖି ତାଙ୍କୁ ଫିଲ୍ କରାଯାଉଛି। କିଛି ସନ୍ଦିଗ୍ଧ ଲୋକଙ୍କୁ ଆମେ ଚିହ୍ନଟ କରିଛୁ, ଅତି ଶୀଘ୍ର ସେମାନଙ୍କୁ ଆମେ ଧରିବୁ, ଆଉ ଭେରିଫିକେସନ୍ ବି କରାଯାଉଛି, ଯୋଉ ଆମକୁ ଏଫ୍ଆଇଆର୍ରେ ମହିଳା ସବ୍ ଇନ୍ସପେକ୍ଟର କହିଛନ୍ତି, ସବୁ ଷ୍ଟୋରି ଯେତେ ବି ଅଛି ସବୁ ଆମେ ପଏଣ୍ଟ ଟୁ ପଏଣ୍ଟ ତା ଉପରେ ଇନ୍ଭେଷ୍ଟିଗେସନ୍ ଚଲାଉଛୁ, ଆମର ଏସିପି ଜୋନ୍ 5 ନିଜେ କେସ୍କୁ ସୁପରଭାଇଜ୍ କରୁଛନ୍ତି, ଇନ୍ଭେଷ୍ଟିଗେସନ୍କୁ ଦେଖୁଛନ୍ତି। ଏବେ କିଛି ଡିଟେଲ୍ସ ଯାହା ଅଛି ଆମ ପାଖରେ, ଯେହେତୁ ରାତିରେ ଇନ୍ସିଡେଣ୍ଟ ହେଇଥିଲା ଆଉ ବହୁତ ଲେଟ୍ ନାଇଟ୍ର ସମୟ ଅଛି, ଆଉ ଯୋଉ ମହିଳା ଏସ୍ଆଇ ଅଛନ୍ତି ସେ ବି ସେ ସମୟରେ ଏତେ ଶାର୍ପଲି ନୋଟିସ୍ କରିନାହାନ୍ତି, ଯୋଉ ଡିଟେଲ୍ସ ସେ ଦେଇଛନ୍ତି ସେ ବେସିସ୍ ଉପରେ ଆମେ କିଛି ଲୋକଙ୍କୁ ସନ୍ଦିଗ୍ଧ ହିସାବରେ ରଖୁଛୁ, ଆଉ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ସେମାନଙ୍କୁ ଖୋଜା ଚାଲିଛି। ଆଉ ଦେଖନ୍ତୁ, ପୁଣି କହିବାକୁ ଚାହିଁବି କି ଆମେ ସିନ୍ସିୟରିଟି ସେ ସବୁ କେସେସ୍ ଯେତେ ମହିଳାମାନଙ୍କ ସାଙ୍ଗରେ ଏମିତି ମଝିରେ ମଝିରେ ଘଟଣା ହେଉଛି ତାକୁ ବହୁତ ସିନ୍ସିୟରିଟି ସେ ଦେଖୁଛୁ, ତଥାପି ଯଦି ଏମିତି କିଛି କୌଣସି ଘଟଣା କେବେ ଫ୍ରିକ୍ ଇନ୍ସିଡେଣ୍ଟ ଯଦି ହେଇଯାଉଛି ସେଟାକୁ କେସ୍ ଟୁ କେସ୍ ବେସିସ୍ରେ ଏକ୍ସଟ୍ରିମ୍ଲି ଆମେ ସେନ୍ସିଟିଭିଟି ଆମେ ଇନ୍ଭେଷ୍ଟିଗେସନ୍ ଆଣ୍ଡ ଡିଟେକ୍ସନ୍ ଉପରେ ଲାଗୁଛୁ।